ମହାରାଷ୍ଟ୍ର କଲ୍ୟାଣରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 20 ବର୍ଷୀୟ ଯୁବକ ଜଣେ 12 ବର୍ଷୀୟ ନାବାଳିକାକୁ ହତ୍ୟା କରିଛନ୍ତି ଏବଂ ପରେ ନିଜେ ଆତ୍ମହତ୍ୟା କରି ମରିବାକୁ ଚେଷ୍ଟା କରୁଥିଲେ। 20 ବର୍ଷୀୟ ଯୁବକର ନାଁ ହେଉଛି ଆଦିତ୍ୟ କୁମାର। ସେ 12 ବର୍ଷୀୟ ନାବାଳିକାକୁ ପ୍ରେମ କରୁଥିଲେ। ନାବାଳିକାକୁ ସେ ପ୍ରେମ ନିବେଦନ କରିଥିଲେ, କିନ୍ତୁ ନାବାଳିକ ତାଙ୍କ ଜଣଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ଆଦିତ୍ୟ 8 ଥର ଛୁରୀ ଭୁସି ହତ୍ୟା କରିଛନ୍ତି। ପୀଡ଼ିତା ନାବାଳିକା ତାଙ୍କ ମା ସହିତ କୋଚିଂ କ୍ଲାସରୁ ଫେରିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ଅଭିଯୁକ୍ତ ଆଦିତ୍ୟ ପୀଡ଼ିତାଙ୍କ ମାଙ୍କୁ ଠେଲି ଦେଇ ପୀଡ଼ିତାଙ୍କୁ ଦେହରେ 8 ଥର ଛୁରୀ ଭୁସିଥିଲେ। ପୀଡ଼ିତା ତଳେ ପଡ଼ିଥିବା ବେଳେ ଆଦିତ୍ୟ ଆତ୍ମହତ୍ୟା ଉଦ୍ୟମ କରି ଫିନାଇଲ୍ ପିଇ ଦେଇଥିଲେ। ଆଦିତ୍ୟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ପୀଡ଼ିତା ନାବାଳିକାଙ୍କର ମାଙ୍କର କାନ୍ଦ ଶୁଣି ପଡ଼ୋଶୀମାନେ ସଙ୍ଗେ ସଙ୍ଗେ ପୀଡ଼ିତାକୁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା।